ଜୀବନର ଶେଷ ସତ୍ୟ। ଯେତେ ତୀର୍ଥଧନ ଭ୍ରମଣ କରୁଥା, ଶେଷ ତୀର୍ଥ ତୋର ମଶାଣି ଭୂଇଁ। ଯେତେ ହୋମଯଜ୍ଞ ସମିତ ଜାଳୁଥା, ନିଜେ ଜଳିଯିବୁ ଜଳିଲେ ଜୁଇ। ଯେତେ ମନ ଭୁଲା ସଙ୍ଗୀତ ଶୁଣୁଥା, ରାମ ନାମ ସତ୍ୟ ଶୁଣିବୁ ଶେଷେ। ଯେତେ ଅଳଙ୍କାର ଦେହରେ ମଣ୍ଡୁତା, ଶେଷ ବନ୍ଧାପାଳ ଦୌଡ଼ି ଫାସେ। ଯେତେ ବହଳିଆ ଗଦିରେ ଶୋଉଥା, ଶେଷ କୋକେଇରେ ଦେବେ ଶୁଆଇ। ଯେତେ ସମ୍ପତ୍ତି ତୁ ସଞ୍ଚିଲେ ସଞ୍ଚିତା, ମଲା ପରେ ସବୁ ନେବେ ବୁହାଇ। ଯେତେ ହଣ୍ଡା ହାଣ୍ଡି ସାଇତି ରଖିତା, ଶେଷ ଭାତ ଦେବେ ମାଟି ହାଣ୍ଡିରେ। ଯେତେ ଦାମୀ ଲୁଗା ସଜେଇ ରଖିତା, ଘୋଡ଼ାଇବେ ଧଳା ଲୁଗା ଖଣ୍ଡିରେ। ସୁନା ଥାଳିଆରେ ଖାଇଲେ ଖାଉଥା, ମଲା ପରେ ଦେବେ ପତରେ ବାଢ଼ି। ବାରି ପଛଆଡ଼େ ଘାସକୁ ବାଡ଼େଇ, ଦାନ୍ତ କାଠି ପାଣି ଦେବେ ସଜାଡ଼ି। ଯେତେ ଯିଏ ଏଠି ସମ୍ପତ୍ତି ଅର୍ଜିଛି, କିଏ ମଲା ବେଳେ ପାରିଛି ନେଇ। ମାତା ଗର୍ଭ ଶୂନ୍ୟ ଭୂଇଁ ଶୁଣିଥିଲୁ, ଶେଷରେ ଶୂନ୍ୟ ତୁ ଛାଡ଼ିବୁ ମୋହି।